ନମସ୍କାର ସାର୍, ମୁଁ ମୋନାଲିସା କର, ଦଶମ ଶ୍ରେଣୀର ଛାତ୍ରୀ। ମୁଁ କ୍ରମାଙ୍କ 21 ଅଟେ। ଆଜିର ବିଷୟବସ୍ତୁ ହେଉଛି ଜାଗବନ୍ଧନ ହରା କବିତା, ଯାହା କବି ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ। ତାଙ୍କର ଜୀବନକାଳ ଥିଲା 1912 ମସିହାରୁ 1987 ମସିହା। କବି ପରିଚୟ: ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ କବି ଅନନ୍ତ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ରକ୍ତ ଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଆଦି କବିତା ସଂକଳନ ତାଙ୍କ କାବ୍ୟକୃତିର ସାର୍ଥକ ପରିଚୟ। ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ଏହି କବିତାର ଅନ୍ତଃସ୍ୱର। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକଧାରା। ଛିନ୍ନ କରରେ ବନ୍ଧନ ରାଜି, କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନ ହରା। ତରୁଣାବସ୍ଥା ମାନବର ଏକ ପ୍ରକୃଷ୍ଟ ଅବସ୍ଥା, ଯେଉଁ ଅବସ୍ଥାରେ ସେ ହୁଏ ଶକ୍ତି, ସାମର୍ଥ୍ୟ ଓ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଅଧିକାରୀ। ତେଣୁ କବି ସେହି ତରୁଣମାନଙ୍କୁ ବନ୍ଧନହରା ବୋଲି ସମ୍ବୋଧନ କରିଛନ୍ତି ଏବଂ ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ନିମନ୍ତେ ଜାଗି ଉଠିବା ପାଇଁ ଆହ୍ୱାନ ଦେଇଛନ୍ତି। ସମାଜର ମଙ୍ଗଳ ନିମନ୍ତେ ନିଜ ଜୀବନ ଅର୍ପଣ କରି, ବକ୍ଷର ଲହୁ ଢାଳି ଲକ୍ଷ ଲକ୍ଷ ମାନବ ଜୀବନରେ ସୁଖର ଆଲୋକଧାରା ଖେଳାଇ ଦେବା ପାଇଁ କବି ନବୀନ ଯୁଗର ତରୁଣମାନଙ୍କୁ କହିଛନ୍ତି। ଜାତି, ଧର୍ମ, ସମ୍ପ୍ରଦାୟର ପ୍ରାଚୀର ଆଜି ଦେଶକୁ ଖଣ୍ଡ ବିଖଣ୍ଡିତ କରିଛି। ତେଣୁ କବି କଳୁଷିତ ସାମାଜିକ ପ୍ରଥାର ବନ୍ଧନରେ ବାନ୍ଧି ନ ହୋଇ ବନ୍ଧନ ହରା ହେବା ନିମନ୍ତେ ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସ ସଞ୍ଚିତ ଅପମାନ। ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା, ଜାଗବନ୍ଧନ ହରା। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗବନ୍ଧନ ହରା। ଏ ସଂସାର ମୃତ୍ୟୁର ଲୀଳାକ୍ଷେତ୍ର ହେଲେ ମଧ୍ୟ ତରୁଣ ହିଁ ତା ଦୁଆରେ ଦଣ୍ଡାୟମାନ ହୋଇ ଅମର ମନ୍ତ୍ର ଗାନ କରିବାକୁ ସମର୍ଥ। ତେଣୁ କବି ମାନବ ମସ୍ତକରୁ ପୁଞ୍ଜୀଭୂତ ସକଳ ଅପମାନକୁ ପୋଛି ଦେଇ, ସମସ୍ତ ପ୍ରତିବନ୍ଧକକୁ ଲଙ୍ଘି, ମାନବର ଦୁଃଖପୂର୍ଣ୍ଣ ଅନ୍ଧକାରାଚ୍ଛନ୍ନ କାରାକକ୍ଷକୁ ଚୂର୍ଣ୍ଣୀଭୂତ କରିବାକୁ ଆହ୍ୱାନ ଦେଇଛନ୍ତି। ଯାତ୍ରା କାଳରେ ମରୁପଥରେ ନିର୍ଝର ସୃଷ୍ଟି କରି ମରୁଭୂମିକୁ ଜଳପ୍ଲାବିତ କରିବାକୁ କବି ତରୁଣମାନଙ୍କୁ ପରାମର୍ଶ ଦେଇଛନ୍ତି। ନବଜାଗରଣରେ ନୂତନ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଅପୂର୍ବ ସ୍ପନ୍ଦନ ତୋଳି ଅନ୍ତର୍ଗତ ଚେତନାର ଆଲୋକରେ କୋଟି କୋଟି ପ୍ରଦୀପକୁ ପ୍ରଜ୍ୱଳିତ କରିବାକୁ ନିବେଦନ କରିଛନ୍ତି। ସେହି ପ୍ରଜ୍ୱଳିତ ଉଦ୍ଧୋତିତ ଚେତନା ଲୋକରେ ଶିଖାକୁ ଦେଖି ଚନ୍ଦ୍ର, ସୂର୍ଯ୍ୟ ଓ ତାରା ମଧ୍ୟ ଶଙ୍କିତ ହୋଇ ଉଠିବେ ବୋଲି କବି ହୋଇଛନ୍ତି ଆଶାବାଦୀ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗବନ୍ଧନ ହରା। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗବନ୍ଧନ ହରା। ଅନୁସନ୍ଧାନ ହିଁ ତରୁଣ ଜୀବନର ସର୍ବଶ୍ରେଷ୍ଠ ବିଶେଷତ୍ୱ। ସନ୍ଧାନ କରିବା ତାର ଧର୍ମ, କିନ୍ତୁ ସେହି ସନ୍ଧାନର ପଥ ସର୍ବଦା କଣ୍ଟକିତ। ସେହି ସନ୍ଧାନ ପଥରେ ଯାତ୍ରା କଲାବେଳେ ମାୟା, ମୋହ, ସ୍ନେହ, ମମତାର ଅଶ୍ରୁ ତା ସମ୍ମୁଖରେ ସୃଷ୍ଟି କରନ୍ତି କୁହେଳିକା। ସେହି ତନ୍ଦ୍ରା ସ୍ପର୍ଶକୁ ଛିନ୍ନ କରି ମାନବ ଜାତିର ହୃଦୟରେ ହସ ଫୁଟାଇବାକୁ ଆଗେଇ ଆସିବାକୁ କବି ନବୀନ ଯୁଗର ତରୁଣମାନଙ୍କୁ ଶୁଣାଇଛନ୍ତି ମାଦକ ଭରା ପ୍ରେରଣାର ବାଣୀ। ତରୁଣମାନେ ହିଁ ଭବିଷ୍ୟତର ସ୍ରଷ୍ଟା ଓ ପାଳନକର୍ତ୍ତା। ତେଣୁ ସେମାନଙ୍କୁ ଜାଗି ଉଠି ବିଜୟ ଯାତ୍ରା ପଥରେ ଅଗ୍ରସର ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଯାତ୍ରା କାଳରେ ସେମାନଙ୍କ ରଥଚକ୍ର ତଳେ ପୀଡ଼ା ପର୍ବତ ଚୂର୍ଣ୍ଣୀଭୂତ ହେଇଯାଉ, ବାଧାବିଘ୍ନ ପ୍ରତିବନ୍ଧକର ସମସ୍ତ ଅର୍ଗଳକୁ ଭାଙ୍ଗି, ଦୁଃଖ, ଦୈନ୍ୟ, ନିରାଶାର ଅନ୍ଧକାର ଭିତରେ ବୁଡ଼ି ରହି ଦୁର୍ବଳ ହୋଇପଡ଼ିଥିବା ଜୀବନକୁ ବିଦଳିତ କରି ସୁଖ ସମ୍ଭୋଗମୟ ଶ୍ରେଣୀହୀନ ମାନବବାଦର ପ୍ରତିଷ୍ଠା କରି ବିଜୟର ମାଳା ପରିଧାନ କରିବାକୁ କବି ନବୀନ ଯୁଗର ବନ୍ଧନମୁକ୍ତ ତରୁଣମାନଙ୍କୁ ପ୍ରେରଣାର ବାଣୀ ଶୁଣାଇଛନ୍ତି। ଏହା ଥିଲା ଜାଗ ବନ୍ଧନହରା କବିତା। ଧନ୍ୟବାଦ।